ସ୍ୱାଧୀନତା ପରବର୍ତ୍ତୀ ଦେଶର ଅବସ୍ଥା କ'ଣ ରହିଛି? ଦେଶ ଅବସ୍ଥା ଚାଲିଛି, କିନ୍ତୁ ସେ ଯେଉଁ ତ୍ୟାଗ ନିଷ୍ଠା ଥିଲା ଏଇଟା ଭୋଗ ବିଳାସ ସମୟ ଚାଲିଛି। ଯେଉଁ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ ବା ସ୍ୱାଧୀନତା ସଂଗ୍ରାମୀ ମାନେ ସରକାର ଯେତେ ଦୂର ହେବା କଥା ହେଇପାରି ନାହିଁ। ଦେଶ ହାଜ୍ ନଟ୍ ଲେଟ୍ ସୋଲ୍ଜର୍ସ ଡାଉନ୍ ଆଣ୍ଡ ସୋଲ୍ଜର୍ସ ଅଲ୍ସୋ ହାଭ୍ ନଟ୍ ଲେଟ୍ ଦେଶ ଡାଉନ୍। ୱି ଆର୍ ଏ ଗ୍ରେଟ୍ କଣ୍ଟ୍ରି ଆଣ୍ଡ ଇଟ୍ ୱିଲ୍ ରିମେନ୍ ଗ୍ରେଟ୍। ଝୁଣ୍ଟିବା ପଡ଼ିବା ଉଠିବା, ବଟ୍ ୱିଲ୍ କଣ୍ଟିନ୍ୟୁ। ଦେଶ ଭିତରେ ଯେଉଁ ତ୍ରୁଟି ରହିଛି, ଯେଉଁ ଭୁଲ ରହିଛି, ସେ ଭୁଲକୁ ସୁଧାର ଆଣି ପୁଣି ଆଗକୁ ମାଡ଼ି ଚାଲିବା ପାଇଁ, ଆଗକୁ ଆଗେଇ ଚାଲିବା ପାଇଁ ଆଜି ସଂକଳ୍ପ ନେବାର। ସ୍ୱାଧୀନତାର 70 ବର୍ଷ ପରେ ଅଗଷ୍ଟ 15 ସକାଳ 9:30, ପୁନଃ ପ୍ରସାରଣ ରାତି 8, କେବଳ MBC TV।